ଶ୍ରୀ ପରମକରୁଣା ପରମଜ୍ୟୋତିଙ୍କ ଚମତ୍କାର। ମୁଁ ଖୋର୍ଦ୍ଧା ଜିଲ୍ଲାର ଧଉଳି ମୁହଁର ବାସିନ୍ଦା ମନୋରମା ମହାରଣା। ମୁଁ ଦୁଇଟି ଝିଅଙ୍କର ଏକ ଅଭିଭାବକ, ତେଣୁ ମୋତେ ତାଙ୍କୁ ଗଢ଼ିବା ପାଇଁ 14 ବର୍ଷ ବହୁତ ସଂଘର୍ଷ କରିବାକୁ ପଡ଼ିଛି। ମୋର ସ୍ୱପ୍ନ ଯେ ସେମାନେ ତାଙ୍କ ଜୀବନରେ ଭଲ ଭାବରେ ସ୍ଥାପିତ ହୁଅନ୍ତୁ। ମୋ ବଡ଼ ଝିଅ ଏୟାର ହୋଷ୍ଟେସ୍ ହସ୍ପିଟାଲିଟି କୋର୍ସ କରୁଥିଲା। କୋଭିଡ଼ ପାଇଁ ତାର କୋର୍ସଟି ଡେରି ହୋଇଗଲା ଏବଂ କ୍ୟାମ୍ପସ୍ ସାକ୍ଷାତକାର ହୋଇପାରୁନଥିଲା। ମୁଁ 2021 ନବଗ୍ରହ ଯଜ୍ଞରେ ଭାଗ ନେଲି ଏବଂ ଶ୍ରୀ ପରମକରୁଣା ପରମଜ୍ୟୋତିଙ୍କୁ ପ୍ରାର୍ଥନା କଲି ଯେ ତାକୁ ଚେନ୍ନାଇର ଏୟାରଲାଇନ୍ସରେ ଗୋଟିଏ ଚାକିରି ମିଳୁ। ଶ୍ରୀ ପରମକରୁଣା ପରମଜ୍ୟୋତିଙ୍କ ଆଶୀର୍ବାଦରୁ ସେ ତାର କୋର୍ସଟି ସଫଳ ଭାବରେ ସମ୍ପନ୍ନ କଲା ଏବଂ ଗୋଟିଏ ନାମୀ ଏୟାରଲାଇନ୍ସରେ ସେ ଚେନ୍ନାଇରେ ଚାକିରି ପାଇଲା। ସେ 2022 ମାର୍ଚ୍ଚ ମାସ ପ୍ରଥମ ସପ୍ତାହରେ ତାର ଚାକିରିରେ ଯୋଗ ଦେଲା। ମୋର ଝିଅକୁ ତାର ମନପସନ୍ଦ ଚାକିରି ହୋଇଥିବାରୁ ମୁଁ ଶ୍ରୀ ପରମକରୁଣା ପରମଜ୍ୟୋତିଙ୍କୁ ମୋର ଅଶେଷ କୃତଜ୍ଞତା ଏବଂ ସହସ୍ର ଧନ୍ୟବାଦ ଅର୍ପଣ କରୁଛି।